ପିଲାମାନେ ଏବେ ଆମେ ପେଟ୍ରୋଲିୟମ୍ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ମଟରସାଇକେଲ, ସ୍କୁଟର, କାର୍ ଏସବୁ ଯାନରେ ଇନ୍ଧନ ରୂପରେ ପେଟ୍ରୋଲ ବ୍ୟବହାର କରାଯାଏ, ତମେମାନେ ସମସ୍ତେ ଜାଣିଛ। ସେହିଭଳି ଭାବରେ ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ, ଜଳଜାହାଜ ଏସବୁ ଯାନରେ ଡିଜେଲ ବ୍ୟବହାର କରାଯାଏ। ତମେମାନେ ଶୁଣିଥିବ ପେଟ୍ରୋଲ ଡିଜେଲ ବିଷୟରେ, ଠିକ୍ ଅଛି। ଆଉ ଘରେ ଘରେ ସବୁ ଆମେ ଯେଉଁ ବ୍ୟବହାର କରନ୍ତି, ଲଣ୍ଠନ, ଡିବିରି, ଛୋଟ ଦୀପ, ଷ୍ଟୋଭ୍, ପେଟ୍ରୋମାକ୍ସ ଏସବୁ ଜଳେଇବା ପାଇଁ ଆମେ କିରୋସିନର ବ୍ୟବହାର କରିଥାନ୍ତି, ଠିକ୍ ଅଛି। ନାହିଁ, ଏହିସବୁ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ହିଁ ସଂଗ୍ରହ କରାଯାଏ। ତାହେଲେ ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ। ପେଟ୍ରୋଲିୟମରୁ କ'ଣ କ'ଣ ଆମେ ବାହାର କରିପାରିବା? ପେଟ୍ରୋଲ ବାହାର କରିପାରିବା, ଡିଜେଲ ବାହାର କରିପାରିବା, କିରୋସିନ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବା, ବାହାର କରିପାରିବା। କିନ୍ତୁ ମନେ ରଖିବା ପିଲାମାନେ, ପେଟ୍ରୋଲ ଆଉ ପେଟ୍ରୋଲିୟମ ଦୁଇଟାଙ୍କ ଅଲଗା ଜିନିଷ, ସମାନ ନୁହେଁ। ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଗୋଟିଏ ଉପାଦାନ, ପେଟ୍ରୋଲିୟମରୁ ଆମେ ପେଟ୍ରୋଲକୁ ବାହାର କରୁଛନ୍ତି, ମନେ ରଖିବ। ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟତଃ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରାକାୟ ସାମୁଦ୍ରିକ ଉଦ୍ଭିଦ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ଯେତେବେଳେ ସବୁ ପଡ଼ିକି ରହିଥାଏ, କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଏସବୁ ସ୍ତର ଜମା ହୋଇଯାଏ। ଏହିଭଳି ଭାବରେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସବୁ ତା'ଉପରେ ସୃଷ୍ଟି ହୋଇଯାଏ। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଥାଏ। ଏହି ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାର ବି ଚାପ ପ୍ରେସର ରହିବ ନା। ଯେତିକି ସବୁ ମୃତଦେହ ପଡ଼ିକି ରହିଲା, ଉଦ୍ଭିଦ ହେଉ, ପ୍ରାଣୀ ହେଉ, ସେମାନଙ୍କର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ିକି ରହିଲା, ତା ଉପରେ କାଳକ୍ରମେ ବହୁତ ବର୍ଷ ଧରିକି ଲାଗିକି ବାଲି, ମାଟି, ପଟୁ ଏସବୁ ସ୍ତର ଚାପି ହେଇକି ରହିଲା। ପ୍ରଥମ କଥା ହେଉଛି, ସମୁଦ୍ର ନିମ୍ନ ଭାଗରେ ତାପମାତ୍ରା ଅଧିକ ଥାଏ, ତା ଉପରେ ଯେଉଁ ଜଳର ମାନେ ବହୁତ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତା'ର ଯେଉଁ ପ୍ରେସରଟା ରହିବ, ତାହେଲେ କ'ଣ ହେବ? ସେଠି ଅମ୍ଳଜାନର ଅଭାବ ରହିଲା। ତା'ପରେ ଏଇଭଳି ଅବସ୍ଥାରେ ହଜାର ହଜାର ବର୍ଷ ଧରି ଯେତେବେଳେ ବାଲି, ମାଟି, ପଟୁ ଏସବୁ ଚାପି ହୋଇକି କ'ଣ ହେଇଗଲା ନା, ସେଡିମେଣ୍ଟାରି ରକ୍ ଯେଉଁଟା ସ୍ତରୀୟ ଶିଳାରେ ସେସବୁ ପରିଣତ ହେଲା। ବାଲି, ମାଟି, ପଟୁ ଏସବୁ ଚାପି ହେଇକା ସେସବୁ ସ୍ତରୀୟ ଶିଳାରେ ପରିଣତ ହେଇଗଲା। ଆଉ ଯେଉଁ ମୃତ ଜୀବଗୁଡ଼ିକ, ସିଏ ଯେଉଁ ତା'ର ଯେଉଁ ଦେହାବଶେଷ ଯେଉଁ ଚାପି ହେଇକି ରହିଥିଲା ପ୍ରେସରରେ ଆଉ ଅଧିକ ତାପମାତ୍ରାରେ, ସେସବୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ସେଥିରୁ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ମନେ ରଖିବ ପିଲାମାନେ, ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇକି ରହିଲା। ଯେଉଁ ସେଡିମେଣ୍ଟାରୀ ରକ୍ ଯେଉଁ ସୃଷ୍ଟି ହେଲା, ସେ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ଯେଉଁ ସୃଷ୍ଟି ହେଲା ସେହିସବୁ ସେଇଠି ସଞ୍ଚିତ ହୋଇକି ରହିଲା। ଗ୍ରୀକ୍ ଭାଷା ଅନୁସାରେ ପେଟ୍ରୋଲିୟମ ଦୁଇଟା ୱାର୍ଡ଼ରୁ ସୃଷ୍ଟି ହେଇଛି, ଗୋଟେ ପେଟ୍ରା ଆଉ ଗୋଟେ ଓଲିୟମ। ପେଟ୍ରାର ଅର୍ଥ ହେଉଛି ଶିଳା, ଆଉ ଓଲିୟମର ଅର୍ଥ ହେଉଛି ତୈଳ। ତାହେଲେ କ'ଣ ହେଲା ପେଟ୍ରୋଲିୟମର ଅର୍ଥ? ଶିଳାରେ, ଶିଳା ଦେହରେ ସଞ୍ଚିତ ହୋଇଥିବା ତୈଳ। ମୁଁ ଆଉ ଥରେ ପିଲାମାନେ ମାନେ ମନେ ପକାଇ ଦେଉଛି, ରିକଲ୍ କରାଉଛି, ହଜାର ହଜାର ବର୍ଷ ପୂର୍ବରୁ, 400 ନିୟୁତ ବର୍ଷ ପୂର୍ବରୁ ଯେଉଁ ସମୁଦ୍ରରେ ଯେଉଁ ଛୋଟ ଛୋଟ ଉଦ୍ଭିଦ ପ୍ରାଣୀମାନେ ସବୁ ରହିଲେ, ସେମାନେ ତଳେ ମରିଯାଉଛନ୍ତି, ସେସବୁ ସମୁଦ୍ର ଶଯ୍ୟାରେ ପଡ଼ିକି ରୁହନ୍ତି। ଅନେକ ବର୍ଷ ପରେ, ଅନେକ ହଜାର ହଜାର ବର୍ଷ ପରେ ସେସବୁ କ'ଣ, ଧୀରେ ଧୀରେ ତା ଉପରେ ବାଲି, ମାଟି, ପଟୁ ଏସବୁ ତା'ର ଗୋଟେ ଲେୟର୍ ସୃଷ୍ଟି ହେଉଛି। ସେସବୁ ସମୁଦ୍ର ଶଯ୍ୟାରେ ପଡ଼ିକି ରହିଲା ମୃତଦେହ, ତା ଉପରେ ଉପରେ ବାଲି, ମାଟି, ପଟୁ ଏସବୁ ସ୍ତର ସ୍ତର ହୋଇକି ରହିଲା। ପ୍ରଥମ କଥା ହେଉଛି, ସମୁଦ୍ର ତଳେ ତା'ର ତାପମାତ୍ରା ଅଧିକ ଥାଏ, ତା ଉପରେ ଯେତେବେଳେ ହଜାର ହଜାର ମିଟରର ଜଳରାଶି ସବୁ ରହିଲା, ତା'ର ମଧ୍ୟ ପ୍ରେସର ରହିଲା, ତାହେଲେ ସେ ଯେଉଁ ବାଲି, ମାଟି, ପଟୁ ଏସବୁ ଚାପି ହେଇକି ସେଡିମେଣ୍ଟାରୀ ରକ୍ ବା ଆମର ସ୍ତରୀୟ ଶିଳାରେ ପରିଣତ ହେଲା। ଆଉ ଯେଉଁ ମୃତ ଜୀବଗୁଡ଼ିକ, ତାଙ୍କ ଦେହାବଶେଷରୁ ରାସାୟନିକ ପ୍ରତିକ୍ରିୟା ଘଟିକି କ'ଣ ସୃଷ୍ଟି ହେଲା? ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍। ସେଇ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସେଇ ଯେଉଁ ସେଡିମେଣ୍ଟାରୀ ରକ୍ ସୃଷ୍ଟି ହେଇଥିଲା ବା ସ୍ତରୀୟ ଶିଳାରେ ସେଇଠି ସବୁ ସଞ୍ଚିତ ହୋଇକି ରହିଲା। ତାହେଲେ ପେଟ୍ରୋଲିୟମର ଅର୍ଥ କ'ଣ ହେଲା? ଶିଳା ଦେହରେ ସଞ୍ଚିତ ହୋଇଥିବା ତୈଳ। ପିକ୍ଚର ତମେ ଏଠି ଦେଖିପାରୁଥିବ। ଏସବୁ ଆଲୋଚନାରୁ ଆମେ କ'ଣ ଜାଣିଲେ? ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ହିଁ ସୃଷ୍ଟି ହେଇଛି, ଠିକ୍ ଅଛି। ଚିତ୍ର ଦେଖି ଜାଣିପାରୁଥିବ ପିଲାମାନେ, ପେଟ୍ରୋଲିୟମ ସ୍ତର ପ୍ରାକୃତିକ ଗ୍ୟାସ୍ର ସ୍ଥଳ ଜଳ ଉପରେ ଦେଖାଯାଉଛି। ଚିତ୍ରରେ ଦେଖିପାରୁଥିବ ଜଳ ଅଛି, ତା ଉପରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ର ସ୍ତର ଦେଖାଯାଉଛି। କାହିଁକି ହେଉଛି ଏମିତି? ତେଲ ଆଉ ଗ୍ୟାସ୍ ପାଣି ଠାରୁ ହାଲୁକା, ସେଥିପାଇଁ କି। କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ର ଆଉ ସ୍ଥଳ ଭାଗରୁ ଏହା ସଂଗ୍ରହ କରାଯାଇପାରୁଛି। କାହିଁକିନା ଭୂଚଳନ, ଭୂକମ୍ପ ଏସବୁ ହେଉଛି ପୃଥିବୀର କେତେକ ଅଞ୍ଚଳରେ ଜଳଭାଗ ସ୍ଥଳଭାଗରେ ଆଉ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଯାଉଛି। ସେଇଥିପାଇଁ ବର୍ତ୍ତମାନ ପେଟ୍ରୋଲିୟମ ମଧ୍ୟ ସ୍ଥଳଭାଗରୁ ମିଳିପାରୁଛି। ଆମେ କ'ଣ ଜାଣିଲେ? ସମୁଦ୍ର ଶଯ୍ୟାରୁ ମିଳୁଛି, ସୃଷ୍ଟି ହେଉଛି, କିନ୍ତୁ ସ୍ଥଳଭାଗରୁ ମଧ୍ୟ ମିଳିପାରୁଛି। ଭୂପୃଷ୍ଠରୁ ପ୍ରାୟ 1600 to 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ର ଭଣ୍ଡାରମାନ ରହିଥାଏ। ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ଯେଉଁ ଡ୍ରିଲିଂ ମେସିନ୍ ଦ୍ୱାରା ଭୂତକରେ ମାନେ ରନ୍ଧ୍ର କରିକି, ଗାତ କରିକି, ପାଇପକୁ ଯୋଡ଼ିକି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏ ପ୍ରବେଶ କରାଯାଏ। ପାଇପକୁ ଜଏଣ୍ଟ କରିକି ସମୁଦ୍ର ଶଯ୍ୟାରେ, ଯେଉଁଠି ସମୁଦ୍ର ଶଯ୍ୟା ହେଉ କି ସ୍ଥଳଭାଗରେ ହେଉ, ଯେଉଁଠି ବି ପେଟ୍ରୋଲିୟମ ଖଣି ଅଛି ସେଠିକି
ड्रिलिंग मशीन ସାହାଯ୍ୟରେ କଣା କରିକି ପାଇପ୍ ଭର୍ତ୍ତି କରିକି ସେଗୁଡ଼ା ସବୁ ଉତ୍ତୋଳନ କରାଯାଏ। ଭଣ୍ଡାରରେ ଯେତେବେଳେ ପାଇପ୍ଟା ସେ ଯେଉଁଠି ପେଟ୍ରୋଲିୟମ ଭଣ୍ଡାର ଅଛି ସେଠି ପାଇପ୍ ପ୍ରବେଶ ହେଲା ମାତ୍ରେ ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଆଉ ଗ୍ୟାସ୍ ଉପରକୁ ଉଠି ଆସେ, ମାନେ ଉତ୍ତୋଳିତ ହୋଇଯାଏ। ଭୂପୃଷ୍ଠରେ ସେଗୁଡ଼ିକ ସଂଗ୍ରହ କରାଯାଇକି ବିରାଟକାୟ ଆବଦ୍ଧ ଭଣ୍ଡାରମାନଙ୍କରେ ରଖାଯାଏ। ପେଟ୍ରୋଲିୟମ ଆପେ ଆପେ ଉପରକୁ ନ ଉଠିଲେ ବିଦ୍ୟୁତ ପମ୍ପ ଦ୍ୱାରା ଏଗୁଡ଼ିକ ସବୁ ଉତ୍ତୋଳନ କରାଯାଏ। ପେଟ୍ରୋଲିୟମ ଭଣ୍ଡାରରୁ ଖଣି ରୂପରେ ବିବେଚନା କରାଯାଉଥିବାରୁ, ମାନେ ପେଟ୍ରୋଲିୟମ ଭଣ୍ଡାରକୁ ଖଣି ରୂପରେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ବା ମିନେରାଲ ଅଏଲ୍ ବୋଲି କୁହାଯାଏ। ମନେ ରଖିବ, ଏଇଟା କ'ଣ ଖଣି ରୂପେ ବିବେଚନା କରାହେଉଛି ପେଟ୍ରୋଲିୟମ ଭଣ୍ଡାରକୁ, ମାନେ ମାଟି ତଳୁ ଆମେ ପାଉଛନ୍ତି ନା, ତାକୁ ସେଥିପାଇଁ ଖଣି ରୂପେ ବିବେଚନା କରାଯାଏ ଆଉ ତାକୁ ସେଥିପାଇଁ ଖଣିଜ ତୈଳ ମଧ୍ୟ କୁହାଯାଏ। ଆମ ଦେଶରେ ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ, ଉତ୍ତୋଳନ ଆଉ ଶୋଧନ ଆଉ ଯୋଗାଣ ଏସବୁ ପାଇଁକି ଗୋଟେ ସଂସ୍ଥା ଅଛି, ତାକୁ ONGC କୁହାଯାଏ, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କମିଶନ ବୋଲି କୁହାଯାଏ। ମନେ ରଖିବ। ତାପରେ ପିଲାମାନେ ଦେଖିବା ପେଟ୍ରୋଲିୟମର ଶୋଧନ। ଦେଖ ପିଲାମାନେ, ଆମେ ପେଟ୍ରୋଲିୟମ କେଉଁଠୁ ପାଇଲେ? ଖଣିରୁ ପାଇଲେ। ତା ସହିତ ସମୁଦ୍ର ଶଯ୍ୟାରେ ମଧ୍ୟ ସୃଷ୍ଟି ହେଲା। କେମିତି ତାକୁ ଉତ୍ତୋଳନ କରାଯାଏ ମୁଁ ତୁମକୁ ଏଇଠି ବୁଝେଇ ଦେଇଗଲି। ଏବେ ସେଇଟା କ'ଣ, ସେଇଟା ପିଓର ଜିନିଷଟା ଆମେ ପାଇଲେଣି ନା, ତା ଦେହରେ ବି କିଛି ଅଲଗା ଜିନିଷ ମିଶିକି ଥିବ, ତାକୁ ରିଫାଇନ୍ କରିବା, ତାକୁ ଶୋଧନ କଲେ ଯାଇକି ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିବା। କିନ୍ତୁ ଯେଉଁଟା ଆମେ ପେଟ୍ରୋଲିୟମଟା ଆମେ ପାଇଲେ ଖଣିରୁ, ତା'ର ରଙ୍ଗ କେମିତି ହେଇଥାଏ? ଈଷତ କଳା ରଙ୍ଗ ହେଇଥାଏ ଆଉ ବହୁତ ତୈଳାକ୍ତ ହୋଇଥାଏ ଆଉ ବହୁତ ସ୍ମେଲ୍ ହୋଇଥାଏ ଆଉ ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଯେଉଁଟାକି ବ୍ୟବହାର ଉପଯୋଗୀ ନୁହେଁ। ତାକୁ ଆମେ ଏଠି ପେଟ୍ରୋଲିୟମ ଶୋଧନ ଯେଉଁଟା ଯେଉଁ ପଢ଼ିବା, ସେଠି ତାକୁ କେମିତି ରିଫାଇନ୍ କରାଯାଉଛି ସେ ବିଷୟରେ ପଢ଼ିବା। ତୈଳ ବିଶୋଧନାଗାର ବା ଅଏଲ୍ ରିଫାଇନାରୀରେ ଥିବା ସ୍ୱତନ୍ତ୍ର ଧରଣର ସମ୍ଭାଗାର ପାତନ ଯନ୍ତ୍ରରେ, ପିକ୍ଚର୍ରେ ଯେମିତି ଦେଖିପାରୁଥିବ ପିଲାମାନେ, ସେହି ଯନ୍ତ୍ର ସାହାଯ୍ୟରେ ଆଂଶିକ ପାତନ ଦ୍ୱାରା ପେଟ୍ରୋଲିୟମରୁ କେତେକ ଉପଯୋଗୀ ପଦାର୍ଥ ସୃଷ୍ଟି କରାଯାଏ, ଯାହାକୁ ତୁମ ଏଇଠି ଗୋଟେ ଚାର୍ଟ ଦେଇଛି ତୁମ ବହିରେ। କ'ଣ ସେ ପେଟ୍ରୋଲିୟମରୁ କ'ଣ କ'ଣ ସବୁ ଉପାଦାନ ମିଳିଥାଏ? ପେଟ୍ରୋଲିୟମ ଗ୍ୟାସ୍ ମିଳିଥାଏ। ପେଟ୍ରୋଲିୟମ ଗ୍ୟାସ୍ରେ କ'ଣ କ'ଣ ଥାଏ? ଇଥେନ୍ ଥାଏ, ପ୍ରୋପେନ୍ ଥାଏ ଆଉ ବ୍ୟୁଟେନ୍। ଏଇ ତିନିଟା ଗ୍ୟାସ୍ର ମିଶ୍ରଣ ହେଉଛି ପେଟ୍ରୋଲିୟମ ଗ୍ୟାସ୍। ଆଉ ପେଟ୍ରୋଲିୟମ ଗ୍ୟାସ୍ରେ ବ୍ୟୁଟେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ଆଉ ଏହି ମିଶ୍ରଣକୁ ଚାପ ପ୍ରୟୋଗ କରିକି ତରଳୀକୃତ କରାଯାଏ, ମାନେ ଲିକ୍ୱିଡ ଫର୍ମରେ ତାକୁ ପ୍ରେସର ଦେଇକି ରଖାଯାଏ। ଆଉ ଏହି ତୈଳଭୂତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ଇନ୍ଧନ ରୂପରେ ଯୋଗାଇ ଦିଆଯାଏ। ଆଉ ଏହାକୁ କ'ଣ କୁହାଯାଏ ନା, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ବା LPG କୁହାଯାଏ। ଏହାର ବ୍ୟବହାର କ'ଣ ପିଲାମାନେ ଶୁଣିଥିବ, LPG କେଉଁଠି ବ୍ୟବହାର କରାଯାଏ? ଘରେ ଘରେ ରୋଷେଇ ପାଇଁ ଏହାକୁ ବ୍ୟବହାର କରାଯାଏ। ଯେଉଁ ଗ୍ୟାସ୍ ସିଲିଣ୍ଡର ଆସୁଛି ତା ଭିତରେ କ'ଣ ଥାଏ, ପେଟ୍ରୋଲିୟମ ଗ୍ୟାସ୍କୁ ଲିକ୍ୱିଡ ଫର୍ମରେ ରଖାଯାଇଥାଏ। ଯେତେବେଳେ ଆମେ ଗ୍ୟାସ୍କୁ ଅନ୍ କରିଥାନ୍ତି ସେ ତଳେ, ମାନେ ବାୟୁମଣ୍ଡଳର ଗ୍ୟାସ୍ ସଂସ୍ପର୍ଶରେ ଆସିଥାଏ, ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ପରିଣତ ହୋଇଯାଏ, ଲିକ୍ୱିଡ୍ର ଗ୍ୟାସ୍କୁ ଟ୍ରାନ୍ସଫର୍ମ ହୋଇଯାଏ। କଳକାରଖାନାରେ ମଧ୍ୟ ଏହାକୁ ଇନ୍ଧନ ରୂପରେ ବ୍ୟବହାର କରାଯାଏ। ଠିକ୍ ଅଛି, ଆଉ କ'ଣ ପେଟ୍ରୋଲିୟମର ଉପାଦାନ ହୋଇପାରିବ? ପେଟ୍ରୋଲ ହୋଇପାରିବ, ଯେମିତିକି ମୁଁ କହିଥିଲି କିରୋସିନ ହୋଇପାରିବ, ଡିଜେଲ ହୋଇପାରିବ। ଠିକ୍ ଅଛି, ପେଟ୍ରୋଲ ବିଷୟରେ ଜାଣିବା। ପେଟ୍ରୋଲ କେଉଁଠି ବ୍ୟବହାର କରାଯାଏ? କାର୍, ସ୍କୁଟର, ବାଇକ୍, ଉଡ଼ାଜାହାଜ ଏସବୁରେ ଇନ୍ଧନ ରୂପରେ ବ୍ୟବହାର କରାଯାଏ। କିରୋସିନ ଘରେ ଘରେ ସବୁ ଲଣ୍ଠନ ଡିବିରି, ପେଟ୍ରୋମାକ୍ସ, ଷ୍ଟୋଭ୍ ଏସବୁରେ ବ୍ୟବହାର କରାଯାଏ। ମାନେ ଜେଟ୍ ଉଡ଼ାଜାହାର ଇନ୍ଧନ ରୂପରେ ମଧ୍ୟ ବ୍ୟବହାର କରାଯାଏ କିରୋସିନକୁ। ଠିକ୍ ଅଛି, ପେଟ୍ରୋଲ ଆଉ ଗୋଟେ ବ୍ୟବହାର ପିଲାମାନେ ଏଠି ଲକ୍ଷ୍ୟ କର, ଯେମିତିକି ରେଶମ, ପଶମ, ରେୟନ୍, ପଲିଷ୍ଟର ଏସବୁ ବସ୍ତ୍ର ସଫା କରିବା କାର୍ଯ୍ୟରେ ମଧ୍ୟ ପେଟ୍ରୋଲ ବ୍ୟବହାର କରାଯାଏ। ଡିଜେଲ ବ୍ୟବହାର କ'ଣ? ଯେମିତିକି ମୁଁ କହିଥିଲି ବସ୍, ଟ୍ରକ୍, ଟ୍ରାକ୍ଟର ଏସବୁ ଭାରି ଯାନ, ଯେଉଁଟାକି ଅଧିକା ହେଭି, ଯେଉଁ ଇଲେକ୍ଟ୍ରୋନିକ୍ ଯଦି ମେସିନ୍ ସବୁ ରହିଲା କି ଯାନବାହନ ରହିଲା, ଇଲେକ୍ଟ୍ରିକ୍ ଜେନେରେଟରରେ ମଧ୍ୟ ଇନ୍ଧନ ରୂପରେ ଡିଜେଲକୁ ବ୍ୟବହାର କରାଯାଏ। ଘର୍ଷଣ ହ୍ରାସକ ତୈଳ ଯେଉଁଟା ଲୁବ୍ରିକେଟିଂ ଅଏଲ୍, ସେଟା ମଧ୍ୟ ପେଟ୍ରୋଲିୟମର ଗୋଟେ ଉପାଦାନ। ସେଇଟା କେଉଁଠି ବ୍ୟବହାର କରାଯାଏ? କଳକାରଖାନାର ଯନ୍ତ୍ରପାତି, ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ ହ୍ରାସକ ରୂପରେ ବ୍ୟବହାର କରାଯାଏ। ମହମ ଯେଉଁଟାକି ପାରାଫିନ୍ ୱାକ୍ସ ଯାହାକୁ ଆମେ କହୁଛନ୍ତି, ମହମବତୀ, ଭ୍ୟାସଲିନ୍, ଅଏଣ୍ଟମେଣ୍ଟ ଏସବୁରେ, ମାନେ ପ୍ରସ୍ତୁତିରେ ଲାଗିଥାଏ। ଦେଖିଥିବ ପିଲାମାନେ ଯେଉଁ ଆମେ ଭ୍ୟାସଲିନ୍ ମାର୍କେଟରୁ କିଣିକି ଆଣୁଛନ୍ତି ସେଇଟା ଲେଖାଥାଏ ପେଟ୍ରୋଲିୟମ ଜେଲି, ତାହେଲେ ଆମେ ଜାଣିଲେ କି ଭେସଲିନ୍ଟା ହେଉଛି ସେଇଟା ପେଟ୍ରୋଲିୟମର ଗୋଟେ ଉପାଦାନ। ଟ୍ୟୁମେନ୍ ମଧ୍ୟ ପେଟ୍ରୋଲିୟମର ଗୋଟେ ଉପାଦାନ। ତା'ର ଉପଯୋଗିତା ଆମେ କେଉଁଠି ଆମେ କରିଥାନ୍ତି, ବିଭିନ୍ନ ରଙ୍ଗ ପ୍ରସ୍ତୁତି ଆଉ ରାସ୍ତା ପିଚୁ କାମରେ ଲାଗିଥାଏ। ଠିକ୍ ଅଛି, 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନ୍ସିଲଭାନିଆ ଅଞ୍ଚଳରେ
ପ୍ରଥମେ ତୈଳକୂପ ଖନନ କରାଯାଇଥିଲା। 1867 ଇୟରରେ ଆମ ଦେଶରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ କରାଯାଇଥିଲା। ମନେ ରଖିବ, ବମ୍ବେ ନିକଟବର୍ତ୍ତୀ ସମୁଦ୍ର ଶଯ୍ୟାରେ ପ୍ରାୟ 1000 meter ତଳେ ତୈଳ ଖଣି ଅଛି, ଆଉ ସେଠାରୁ ତୈଳ ସଂଗ୍ରହ କରାଯାଇଛି। ଏହାକୁ ବମ୍ବେ ହାଇ ବୋଲି କୁହାଯାଏ, ବମ୍ବେ ହାଇ ବୋଲି କୁହାଯାଏ, ମନେ ରଖିବ। ତାପରେ ପିଲାମାନେ ଆମେ ପଢ଼ିବା ପେଟ୍ରୋକେମିକାଲ୍ସ। ପେଟ୍ରୋକେମିକାଲ୍ସ କ'ଣ ନା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ରୁ ମିଳୁଥିବା ପଦାର୍ଥକୁ ପେଟ୍ରୋକେମିକାଲ୍ସ କହନ୍ତି। ଆଉ ଥରେ କହି ରଖୁଛି ପିଲାମାନେ, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ରୁ ମିଳୁଥିବା ପଦାର୍ଥକୁ ପେଟ୍ରୋକେମିକାଲ୍ସ କହନ୍ତି। ଡିଟର୍ଜେଣ୍ଟ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଆଦି କୃତ୍ରିମ ତନ୍ତୁ, ପଲିଥିନ୍ ଆଉ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ସ ମଧ୍ୟ ପେଟ୍ରୋକେମିକାଲ୍ ପଦାର୍ଥରୁ ପ୍ରସ୍ତୁତ କରାଯାଉଛି। ପେଟ୍ରୋକେମିକାଲ୍ସ କ'ଣ ନା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ରୁ ମିଳୁଥିବା ପଦାର୍ଥକୁ ପେଟ୍ରୋକେମିକାଲ୍ସ କହନ୍ତି। କେଉଁ କେଉଁ ପଦାର୍ଥ ସବୁ ସୃଷ୍ଟି କରାଯାଉଛି, ଡିଟର୍ଜେଣ୍ଟ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍, ଏସବୁ କୃତ୍ରିମ ତନ୍ତୁ, ପଲିଥିନ୍ ଆଉ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ମଧ୍ୟ ପେଟ୍ରୋକେମିକାଲ୍ ପଦାର୍ଥରୁ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସ୍ରୁ କ'ଣ ପ୍ରସ୍ତୁତ କରାଯାଏ ନା, ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତ କରିକି ୟୁରିଆ ଆଦି ରାସାୟନିକ ସାର ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମେ ସବୁ ଗଛ ବଜାରରେ ଆମେ ଦେଉଛନ୍ତି, ଠିକ୍ ଅଛି। ପେଟ୍ରୋଲିୟମ୍ର ବହୁତ ଅଧିକା ଉପଯୋଗିତା ହେତୁ ତାକୁ କ'ଣ କୁହାଯାଏ ନା, କଳା ସୁନା ବା ବ୍ଲାକ୍ ଗୋଲ୍ଡ କୁହାଯାଏ, ଏବଂ ତରଳ ସୁନା ମଧ୍ୟ ଲିକ୍ୱିଡ୍ ଗୋଲ୍ଡ ମଧ୍ୟ କୁହାଯାଏ। ମନେ ରଖିବ, ପେଟ୍ରୋଲିୟମ୍କୁ କଳା ସୁନା ବା ଲିକ୍ୱିଡ୍ ଗୋଲ୍ଡ ବା ତରଳ ସୁନା ମଧ୍ୟ କୁହାଯାଏ। ଏବେ ପିଲାମାନେ ଆମେ ପ୍ରାକୃତିକ ଗ୍ୟାସ୍ ବିଷୟରେ ପଢ଼ିବା, ନେଚୁରାଲ୍ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ୍ ଆମେ ପାଇଥିଲେ କେଉଁଠୁ ପାଇଥିଲେ, ପଢ଼ିଥିଲେ ଆମେ ସମୁଦ୍ର ଶଯ୍ୟାରୁ ପାଇଥିଲେ, ତା ସହିତ ସ୍ଥଳଭାଗରୁ ମଧ୍ୟ ମିଳୁଥିଲା। ସେହି ପ୍ରାକୃତିକ ଗ୍ୟାସ୍ ଭିତରେ ପଡ଼ିବା, ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ୍ ସହିତ ପ୍ରାକୃତିକ ଗ୍ୟାସ୍ ମିଶି କରିକି ଥାଏ। ଦୁଇଟା ଆମେ ପାଇବା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ ମିଶି କରିକି ଥାଆନ୍ତି। କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ମଧ୍ୟ ମିଳିପାରିବ, କେତେକ ଏମିତି ଖଣି ଅଛି ଯେଉଁଠିକି ଓନ୍ଲି ପ୍ରାକୃତିକ ଗ୍ୟାସ୍ ଆମେ ପାଇବା। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍, ଯେଉଁଟାକି ହେଉଛି ଏକ ଉତ୍ତମ ଇନ୍ଧନ, ଭଲ ଫୁଏଲ୍ ହେଉଛି ମିଥେନ୍। LPG ପରି ଏହା ସହଜରେ ତରଳୀକୃତ ହୋଇପାରେ ନାହିଁ, ତେଣୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଘର ଆଉ କଳକାରଖାନାକୁ ଯୋଗାଇ ଦିଆଯାଏ, ମାନେ ମାଟି ତଳେ ହିଁ ତାକୁ ଯୋଗାଇ ଦିଆଯାଏ। ଏଇଟା ଜଲ୍ଦି ମାନେ ତରଳୀକୃତ କରାଯାଇପାରିବ ନାହିଁ। LPG କ'ଣ, ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍କୁ ଆମେ କ'ଣ କରିଥିଲେ, ତାକୁ ମାନେ ପ୍ରେସର୍ ଦେଇକି ତୈଳୀକୃତ ଅବସ୍ଥାରେ ସିଲିଣ୍ଡର୍ରେ ଭର୍ତ୍ତି କରାଯାଇଥିଲା, ଯାହାକି ଆମେ ଘରେ ଘରେ ବ୍ୟବହାର କରୁଛନ୍ତି, LPG ଗ୍ୟାସ୍ ଟାଙ୍କି ବ୍ୟବହାର କରୁଛନ୍ତି, ଠିକ୍ ଅଛି ନାହିଁ। କିନ୍ତୁ ଏଇ ଯେଉଁ ମିଥେନ୍ ଗ୍ୟାସ୍କୁ ସେଇଭଳି ତୈଳୀକୃତ ପ୍ରେସର୍ ଦେଇକି ତୈଳୀକୃତ କରାଯାଇପାରିବ ନାହିଁ, ତାକୁ ସେ ଭୂତଳ ମାନେ ମାଟି ତଳେ ନଳ ଦ୍ୱାରା ପାଇପ୍ ଦ୍ୱାରା ସବୁ ଘର କଳକାରଖାନାକୁ ଯୋଗାଇ ଦିଆଯାଉଛି। ଗୁଜୁରାଟର ବରୋଦା ଆଉ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ଏହି ଗ୍ୟାସ୍ ବିତରଣ କରାଯାଉଛି ଏବେ, ଠିକ୍ ଅଛି। ପ୍ରଦୂଷଣକୁ ରୋକିବା ପାଇଁ ଏ ଗ୍ୟାସ୍କୁ ଅତ୍ୟୁକ୍ତ ଚାପରେ ଲୌହ ସିଲିଣ୍ଡର୍ରେ ଭର୍ତ୍ତି କରିକି ବସ୍, ଟ୍ରକ୍, କାର୍ ଆଦି ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ସିଲିଣ୍ଡର୍ରେ ଭର୍ତ୍ତି ହେଉଥିବା ପ୍ରାକୃତିକ ଗ୍ୟାସ୍କୁ ସମ୍ପିଡ଼ିତ ପ୍ରାକୃତିକ ଗ୍ୟାସ୍ ବା CNG କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବୋଲି କହନ୍ତି। କେତେକ ଦେଖିବ ଏବେ CNGରେ ଚାଲୁଛି ସବୁ ଅଟୋ, ଯାହାକୁ ଟୋଟୋ ବୋଲି ବି ମଧ୍ୟ କହନ୍ତି, ସେସବୁ CNGରେ ଚାଲୁଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ସେଇଟା କ'ଣ, ମିଥେନ୍ ଗ୍ୟାସ୍କୁ ତାକୁ ଅଧିକ ପ୍ରେସର୍ ଦେଇକି ଅଧିକ ଚାପ ଦେଇକି ସିଲିଣ୍ଡର୍ରେ ଭର୍ତ୍ତି କରାଯାଉଛି, ସେଇଟା ହେଉଛି ସମ୍ପିଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ CNG ବୋଲି କହନ୍ତି। ମନେ ରଖିବ, ଅତ୍ୟଧିକ ଚାପରେ ଗ୍ୟାସ୍ ରଖାଯାଉଥିବା ହେତୁ CNG ସିଲିଣ୍ଡର୍ର ଫାଟିଯିବାର ଆଶଙ୍କା ବହୁତ ଥାଏ, ତେଣୁ ରୋଷେଇ କାର୍ଯ୍ୟ ପାଇଁ ଏହାକୁ ନିଷିଦ୍ଧ କରାଯାଇଛି। ମାନେ ଅଧିକ ଚାପ ଦେଇକି CNG ସିଲିଣ୍ଡର୍ ମାନେ ଫାଟିଯିବାର ସମ୍ଭାବନା ଥାଏ, କିନ୍ତୁ LPGକୁ ଆମେ LPG ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍କୁ ଆମେ ତାକୁ କ'ଣ ପ୍ରେସର୍ ଦେଇକି ତୈଳୀକୃତ କରିକି ସିଲିଣ୍ଡର୍ରେ ଭର୍ତ୍ତି କରିକି ଆମେ ରୋଷେଇ କାମରେ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁ ମିଥେନ୍ ଗ୍ୟାସ୍ଟାକୁ ସେ ଲିକ୍ୱିଡ୍ ଫର୍ମରେ ଆସିପାରିବ ନାହିଁ, ସେ ସେମିତି ଗ୍ୟାସ୍ ଫର୍ମରେ ରହିବ। ଅଧିକ ଚାପ ଦେଇକି ତାକୁ ସିଲିଣ୍ଡର୍ରେ ଭର୍ତ୍ତି କରାଯାଉଛି, ତେଣୁ କରିକି ଘରେ ଘରେ ତାକୁ ବ୍ୟବହାର କରିବା ବହୁତ ରିସ୍କ ହେଇଥାଏ, ସେଥିପାଇଁ ସେ ଗାଡ଼ି ମଟରରେ ବ୍ୟବହାର ତାକୁ କରାଯାଉଛି, ଘରେ ଘରେ ତାକୁ ଏବେ ନିଷିଦ୍ଧ କରାଯାଉଛି, ଯୋଗାଇ ଦିଆଯାଉ ନାହିଁ। ପ୍ରାକୃତିକ ଗ୍ୟାସ୍ ଅନେକ ରାସାୟନିକ ପଦାର୍ଥ ଓ ରାସାୟନିକ ସାର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହୋଇଥାଏ। ଏବେ ଆମେ ପିଲାମାନେ ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ମିତବ୍ୟୟତା ଆବଶ୍ୟକ ବିଷୟରେ ପଢ଼ିବା। ଜୀବାଶ୍ମ ଇନ୍ଧନ କ'ଣ କ'ଣ ତମେ ଜାଣିଥିଲ, ମୁଁ କହିଥିଲି କେଉଁ କେଉଁ ତିନିଟା, କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍, ଏସବୁ ଜୀବମାନଙ୍କର ଅବଶେଷରୁ ସୃଷ୍ଟି ହୋଇଥିଲା, ବହୁତ ବର୍ଷ ବର୍ଷ ଧରିକି ବିନା ଅମ୍ଳଜାନରେ ଏସବୁ ସୃଷ୍ଟି ହୋଇଥିଲା। କନଭର୍ଟ ହୋଇଥିଲା କାହାକୁ, କନଭର୍ଟ ହୋଇଯାଇଥିଲା କୋଇଲାକୁ, କନଭର୍ଟ ହୋଇଯାଇଥିଲା, ଠିକ୍ ଅଛି ନାହିଁ, କୋଇଲାକୁ କନଭର୍ଟ ହୋଇଥିଲା, ଆଉ କାହାକୁ କନଭର୍ଟ ହୋଇଥିଲା,
କାର୍ବନ ବା ଅଙ୍ଗାରକକୁ କନଭର୍ଟ ହେଇଥିଲା, ଯାହାକୁ ଆମେ କୋଇଲା କହୁଥିଲେ, ଆଉ ସେ ପ୍ରୋସେସଟାକୁ କ'ଣ କହୁଥିଲେ, କାର୍ବନାଇଜେସନ୍ ବୋଲି କହୁଥିଲେ ବା ଅଙ୍ଗାରୀ ଭବନ ବୋଲି କହୁଥିଲେ, ପଢ଼ିଥିଲେ ଏଇଟା ଆମେ, ଠିକ୍ ଅଛି। ତାହେଲେ ଜୀବଶ୍ମ ଇନ୍ଧନ କ'ଣ କ'ଣ ହେଲା, କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ, ଏଥିରୁ ପ୍ରସ୍ତୁତ ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ବ୍ୟବହାର ପୃଥିବୀରେ ସବୁ ଜାଗାରେ ଏବେ ବଢ଼ିବାରେ ଲାଗିଛି। ଜୀବାଶ୍ମ ଇନ୍ଧନକୁ ବହୁଳ ଭାବରେ ଲୋକମାନେ ଏବେ ବ୍ୟବହାର କରୁଛନ୍ତି। ଏଇ ଜୀବାଶ୍ମ ଇନ୍ଧନ ଗୁଡ଼ିକ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇପାରିବ ନାହିଁ, ଠିକ୍ ଅଛି, କୃତ୍ରିମ ଉପାୟରେ ବ୍ୟବହାର କରାଯାଇପାରିବ ନାହିଁ, ମଣିଷମାନେ ତାକୁ ତିଆରି କରିପାରିବେ ନାହିଁ, ଏଇଟା ଓନ୍ଲି ପ୍ରାକୃତିକ ଉପାୟରେ ହିଁ ବହୁତ ବର୍ଷ ବର୍ଷ ଲାଗିକି ତିଆରି କରାଯିବ। ସେଇଥିପାଇଁ ସେ ତିନିଟା ଆମେ କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍କୁ କ'ଣ କହୁଥିଲେ, ନନ୍ ରିନ୍ୟୁଏବୁଲ୍ ରିସୋର୍ସ, ମାନେ ଯେଉଁଟାକି ଥରେ ସରିଗଲା ମାନେ ତାକୁ ବହୁତ ବର୍ଷ ଲାଗିଯିବ ତିଆରି ହେବା ପାଇଁ। ଏସବୁ ତା'ର ସେସବୁ ପଦାର୍ଥ ହେଉଛି ଲିମିଟେଡ଼, ତା'ର ଯେତେ ଆମେ ଦେଖି ଚାହିଁକି ତାକୁ ବ୍ୟବହାର କରିବା ଯେମିତିକି ସେଇଟା ନ ସରିଯାଉ, ଠିକ୍ ଅଛି। ଜୀବାଶ୍ମ ଇନ୍ଧନ ଗୁଡ଼ିକ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯିବ। ଜୀବାଶ୍ମ ଇନ୍ଧନ ଗୁଡ଼ିକର ପରିମାଣ ସୀମିତ, ଯେଉଁଟାକି ଲିମିଟେଡ଼ ମୁଁ କହିଲି, ତେଣୁ ଆଉ କିଛି ବର୍ଷ ପରେ ଏହା ସରିଯିବା ଫଳରେ ମାନବ ସମାଜ ଘୋର ସଙ୍କଟରେ ସମ୍ମୁଖୀନ ହେବ। ପେଟ୍ରୋଲିୟମ୍ ପ୍ରାକୃତିକ ଗ୍ୟାସ୍, କୋଇଲା, ଏସବୁ ବ୍ୟବହାର ତ ମାନେ ଦେଖିଲେ, କୋଇଲା ଆମେ କେମିତି ବ୍ୟବହାର କରୁଛନ୍ତି, ପେଟ୍ରୋଲିୟମ୍ର ଉପାଦାନକୁ ଆମେ କେଉଁ କେଉଁ କାର୍ଯ୍ୟ ସବୁ ବ୍ୟବହାର କରୁଛନ୍ତି, ତା'ପରେ ପ୍ରାକୃତିକ ଗ୍ୟାସ୍ ଯେମିତି ଦେଖିଲେ ସିଏନ୍ଜି, ଏଲ୍ପିଜି, ଏସବୁ ଆମେ ଦେଖିଲେ ନା ଏସବୁ କେତେ ବ୍ୟବହାର ଆମ କାମରେ ଆସୁଛି, ଏଇଟା ଯଦି ସରିଯାଉଛି, ଏଇ ଇନ୍ଧନ ଗୁଡ଼ିକର ପରିମାଣ ସୀମିତ ଲିମିଟେଡ଼, ଏସବୁ ଯଦି କିଛି ବର୍ଷ ପରେ ସରିଯିବ ଆମେ କେତେ ଅସୁବିଧାର ସମ୍ମୁଖୀନ ହେବା। ଏଗୁଡ଼ିକର ବ୍ୟବହାର ଦ୍ୱାରା, ଏଥିରୁ ନିର୍ଗତ ବିଷାକ୍ତ ପଦାର୍ଥ ଦ୍ୱାରା ମଧ୍ୟ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଯାହାର ବ୍ୟବହାର ଦରକାରରୁ ଅଧିକ ଆମେ କରିବା, ତା'ର ଆମେ ଫଳ ମଧ୍ୟ ସେମିତି ଖରାପ ପାଇବା, ଠିକ୍ ଅଛି। ଏସବୁ ଅଧିକ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେତୁ ଆମେ ଏଲ୍ପିଜି ଅଧିକା ବ୍ୟବହାର କରୁଛନ୍ତି, ସିଏନ୍ଜି ଅଧିକା ବ୍ୟବହାର କରୁଛନ୍ତି, କୋଇଲା ଅଧିକା ବ୍ୟବହାର କରୁଛନ୍ତି, ପେଟ୍ରୋଲିୟମ୍ ମଧ୍ୟ ଅଧିକା ବ୍ୟବହାର କରୁଛନ୍ତି, ଯେଉଁ ଡିଜେଲ, ପେଟ୍ରୋଲ, କିରୋସିନ ସବୁ ଅଧିକା ବ୍ୟବହାର କରୁଛନ୍ତି, ଠିକ୍ ଅଛି। ନାହିଁ, ଏସବୁର ବହୁଳ ମାତ୍ରାରେ ବ୍ୟବହାର ଯୋଗୁଁ ଏସବୁରୁ ନିର୍ଗତ ହୋଇଥାଏ କ'ଣ, ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି ନିର୍ଗତ ହୋଇକି, ଠିକ୍ ଅଛି। ଫଳରେ ସବୁଜ କୋଠରୀ ପ୍ରଭାବ, ଯେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ ପଡ଼ିଛ, ଅମ୍ଳବୃଷ୍ଟି ବି ହେଉଛି, ଏସିଡ୍ ରେନ୍ ହେଉଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରୁ ଆମେ ତାକୁ କ'ଣ କହୁଛେ, ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ହେଉଛି, ଅଧିକରୁ ଅଧିକ ଗରମ ହେଉଛି, ତା ସହିତ ଗ୍ଲାସିୟର୍ ସବୁ କ'ଣ ହେଉଛି, ତଳେ ଯିବ, ସମୁଦ୍ର ପତନର ତା'ର ସମୁଦ୍ର ପତନର ସ୍ତର ବୃଦ୍ଧି ପାଇବ, ଠିକ୍ ଅଛି। ଅମ୍ଳବୃଷ୍ଟି ହେବ, ଏସିଡ୍ ରେନ୍ ହେବାରୁ କ'ଣ ହେଉଛି, ଆମ ଯେତିକି ସବୁ ମନୁମେଣ୍ଟସ୍ ରହିଲା, ଯେମିତିକି ଆଗ୍ରାରେ ଅଛି କ'ଣ, ତାଜମହଲ ଅଛି, ସେସବୁ କ୍ଷୟ ହେଉଛି, ତା'ର ମାର୍ବଲଟା ଖରାପ ହେବା ପାଇଁ ଲାଗୁଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖାଯାଉଛି, ଠିକ୍ ଅଛି। ଆଉ ଲୋକମାନେ କ'ଣ ହେଉଛନ୍ତି, ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି, ତେଣୁ ଏଗୁଡ଼ିକର ବ୍ୟବହାର ସଂଯମତା, ମିତବ୍ୟୟତା ଅବଲମ୍ବନ କରିବା ଆବଶ୍ୟକ, ଯେତିକି ଦରକାର ସେତିକି ବ୍ୟବହାର କରିବା। ଜନସଂଖ୍ୟା ବୃଦ୍ଧି ହେତୁ ସବୁର ଅସୁବିଧା ଆମେ ଭୋଗୁଛନ୍ତି, ଜନସଂଖ୍ୟା ବୃଦ୍ଧି କମ୍ ହେଲେ ଆମେ ଗାଡ଼ି ମଟର ବ୍ୟବହାର କମ୍ କରିବା, ଆମର ରୋଷେଇବାସରେ କମ୍ ଖର୍ଚ୍ଚ ହେବ, ଆମେ ଏଲ୍ପିଜି ଗ୍ୟାସ୍ କମ୍ ଖର୍ଚ୍ଚ କରିବା, ସିଏନ୍ଜି ଗ୍ୟାସ୍ ଜନିତ ଗାଡ଼ି ଘୋଡ଼ା କମ୍ ବ୍ୟବହାର ହେବ, ଠିକ୍ ଅଛି। ନାହିଁ, ଡିଜେଲ, ପେଟ୍ରୋଲ ଏସବୁର ବ୍ୟବହାର କମିଯିବ, ତାହେଲେ ଯାଇକି ଆମ ବାୟୁମଣ୍ଡଳକୁ ଆମେ ସୁରକ୍ଷିତ ରଖିପାରିବା, ତା ସହିତ ମଧ୍ୟ ଏଇ ଜୀବାଶ୍ମ ଇନ୍ଧନ ଗୁଡ଼ିକର ସଂରକ୍ଷଣ ମଧ୍ୟ ଆମେ ବହୁତ ଦିନ ପର୍ଯ୍ୟନ୍ତ କରିପାରିବା। ଆଚ୍ଛା ପିଲାମାନେ, ଏଇ ଜୀବାଶ୍ମ ଇନ୍ଧନକୁ ବଞ୍ଚାଇବା ପାଇଁ ଆମେ କ'ଣ କ'ଣ ସବୁ କରିପାରିବା, କ'ଣ ଆମେ କଲେ ଜୀବାଶ୍ମ ଇନ୍ଧନକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖିପାରିବା, ଠିକ୍ ଅଛି। ଭାରତରେ ପେଟ୍ରୋଲିୟମ୍ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍, ଯେଉଁଟାକି ଅଛି ପେଟ୍ରୋଲିୟମ୍ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ବା PCRA, ଏ ସଂସ୍ଥା ହେଉଛି ପେଟ୍ରୋଲ, ଡିଜେଲ ଆଦିର ବ୍ୟବହାରକୁ ସୀମିତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥାଏ। ମନେ ରଖିବ କ'ଣ କ'ଣ ସବୁ ଆମେ କରିପାରିବା ଜୀବାଶ୍ମ ଇନ୍ଧନକୁ ବଞ୍ଚାଇ ପାରିବା ପାଇଁ, ନା ଷ୍ଟୋଭ୍ ଯେତେବେଳେ ଆମେ ଜାଳୁଛନ୍ତି ଯେତିକି ଉତ୍ତାପ ଆବଶ୍ୟକ ସେ ଅନୁସାରେ ଷ୍ଟୋଭ୍ରେ ପମ୍ପ ଦେବା ଆବଶ୍ୟକ, ଅଧିକ ପମ୍ପ ଦେଲେ ଅଯଥା କିରୋସିନ ସବୁ ଖର୍ଚ୍ଚ ହୋଇଯିବ, ଠିକ୍ ଅଛି। ଯେତିକି ଦରକାର ସେତିକି କରିବା, ଗ୍ୟାସ୍ ଚୁଲା ଜଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ ସେ ଅନୁସାରେ ରେଗୁଲେଟର ଦ୍ୱାରା ନିୟନ୍ତ୍ରଣ କରିବା, ଯେମିତିକି ଅଧିକା ଗ୍ୟାସ୍ ବାହାରକୁ ବାହାରି ନଯାଉ। କୋଇଲା ଚୁଲିକୁ ଲିଭାଇବା ବା ପୁନର୍ବାର ଜଳାଇବା କଷ୍ଟକର ଆଉ ସମୟ ସାପେକ୍ଷ, ତେଣୁ ରୋଷେଇ ଜିନିଷ ସବୁ ଆଗେ ପ୍ରସ୍ତୁତ କରିସାରିବା ପରେ ଆଇଦର ତମେ ଷ୍ଟୋଭ୍କୁ ଲଗେଇ ପାରିବ, ନହେଲେ କୋଇଲା ଚୁଲି ଯେତେବେଳେ ଜଳିତ ସେଠି କୋଇଲା ଜାଳିବ। ସବୁ ଆଗେ ପ୍ରସ୍ତୁତ ଆଗେ ଲଗେଇ ଦେଇକି ତା'ପରେ ସବୁ ରୋଷେଇବାସ ଜିନିଷ ପ୍ରସ୍ତୁତ କରିକି ରୋଷେଇ କରିବା ଠାରୁ ଆଗେ ପ୍ରସ୍ତୁତ କରିଦେଇକି ତା'ପରେ ତମେ କୋଇଲା ଚୁଲି ଜଳେଇବ। ଲଣ୍ଠନ ବ୍ୟବହାର କଲାବେଳେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନଥାଏ ତାହେଲେ ତାକୁ ବନ୍ଦ କରିଦେବ, ନହେଲେ କମେଇଦେବ, ଠିକ୍ ଅଛି। କିରୋସିନ ରଖୁଥିବା ଜାର୍, ବୋତଲ ଆଦିର ମୁହଁରେ ଭଲ ରୂପରେ ତାକୁ ଠିପି ଦେଇକି ବନ୍ଦ କରିବା, ନଚେତ୍ ବାଷ୍ପୀଭୂତ ହୋଇ ଏସବୁ ଅଯଥାରେ ନଷ୍ଟ ହୋଇଯିବ। କିରୋସିନ ବାଷ୍ପ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର, ଜମା ଭଲ ନୁହେଁ।
ଠିକ୍ ଅଛି। ଷ୍ଟୋଭ୍ ଆଉ ଗ୍ୟାସ୍ ଚୁଲା ନୀଳ ଶିଖାରେ ଜଳିବା ଆବଶ୍ୟକ, ଫଳରେ ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ଜଳିବ ଆଉ ଅଧିକ ଉତ୍ତାପ ସୃଷ୍ଟି ହୁଏ। ଲାଲ ଶିଖାରେ ଜଳିଲେ ତାପମାତ୍ରା କମ୍ ହେବ, ତେଣୁ ଅଧିକ ସମୟ ଜଳିବାରେ ଅଧିକ ଇନ୍ଧନ ଖର୍ଚ୍ଚ ହୋଇଯିବ, ତେଣୁ ଏଗୁଡ଼ିକ ନିୟମିତ ସଫା କରିବା ଆଉ ମରାମତି କରିବା ଆବଶ୍ୟକ। ମୋଟରସାଇକେଲ, ମୋପେଡ଼, ସ୍କୁଟର, ଅଟୋରିକ୍ସା, କାର୍, ବସ୍, ଟ୍ରକ୍ ଆଦି ଏସବୁ ଯାନରୁ ନିର୍ଦ୍ଦିଷ୍ଟ ମାନେ ବେଗରେ ଚଳାଇବା ଆବଶ୍ୟକ, ଏପରି କଲେ କମ୍ ଖର୍ଚ୍ଚ ହେବ। ଯଦି ପାଖ ଆଖକୁ ଯାଉଛନ୍ତି ଅଧିକା ସ୍ପିଡ଼୍ରେ ନ ଯାଇକି କମ୍ ସ୍ପିଡ଼୍ରେ ଯିବା, ଏମିତିରେ ତ ଅଧିକା ସ୍ପିଡ଼୍ରେ ଚଲାଇବା କଥା ନୁହେଁ, କିନ୍ତୁ ଏଠି ଯେହେତୁ ଆମେ ପଢ଼ୁଛନ୍ତି ଜୀବାଶ୍ମ ଇନ୍ଧନକୁ କେମିତି ବଞ୍ଚାଇବା, ତାହେଲେ କମ୍ ସ୍ପିଡ଼୍ ଗାଡ଼ିରେ ଗଲେ ଡିଜେଲ ଡିଜେଲ ପେଟ୍ରୋଲ ଏସବୁ କମ୍ ଖର୍ଚ୍ଚ ହେବ। ଠିକ୍ ଅଛି। ମୋଟର ଯାନ ଇଞ୍ଜିନ୍କୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ ଇନ୍ଧନ ଅଧିକା ଖର୍ଚ୍ଚ ହେବ। ଯଦି ତୁମର ଗାଡ଼ିରେ ବହୁତ ପୁରୁଣା ହୋଇଯାଇଛି, ତାର ଇଞ୍ଜିନ୍ ଖରାପ ହୋଇଛି, ତା ସେଥିରେ ଯଦି ତୁମେ ପେଟ୍ରୋଲ ଡିଜେଲ ପକାଇ ଚଲାଇବ, ସେ ପେଟ୍ରୋଲ ଡିଜେଲ ଅଯଥାରେ ପୋଡ଼ିକି ନଷ୍ଟ ହୋଇଯିବ। ଯଦି ଗାଡ଼ିଟା ଠିକ୍ ଅଛି, ନୂଆ ଅଛି, ତାହେଲେ ଯାଇକି ପେଟ୍ରୋଲଟା ତୁମର କମ୍ ଖର୍ଚ୍ଚରେ ଅଧିକ ବାଟ ତୁମେ ଯାଇପାରିବ। ଟ୍ରାଫିକ୍ ଛକରେ ଅଟକିବା ବେଳେ କିମ୍ବା କାହାର ଅପେକ୍ଷାରେ ଥିବାବେଳେ କି ବାଟରେ ସାଙ୍ଗମାନଙ୍କ ସହିତ ଦେଖା କଲାବେଳେ କଥାବାର୍ତ୍ତା ହେଲାବେଳେ ମୋଟରଯାନର ଇଞ୍ଜିନ୍କୁ ବନ୍ଦ କରିଦେବା ଆବଶ୍ୟକ। ଯେଉଁ କାମ ଚାଲି କରିକି ହେଇପାରିବ, ସାଇକେଲ ଦ୍ୱାରା ହେଇପାରିବ, ସେସବୁ କାମକୁ ମୋଟରଯାନ ବ୍ୟବହାର କରିବା ଅନୁଚିତ, ଏହାଫଳରେ ଇନ୍ଧନ ବଞ୍ଚିବ, ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମୋଟରଯାନର ଚକା ଗୁଡ଼ିକର ବାୟୁଚାପ ଏୟାର ପ୍ରେସର ଉପଯୁକ୍ତ ମାତ୍ରା ରହିବା ଆବଶ୍ୟକ, ନଚେତ ଘର୍ଷଣ ଦ୍ୱାରା ଅଧିକ ଇଞ୍ଜିନ ମଧ୍ୟ ଖର୍ଚ୍ଚ ହେବ। ଗାଡ଼ିର ଟାୟାର ଯଦି ପ୍ରେସର କମ୍ ଥିବ, ଗାଡ଼ି ଠିକ୍ ଭାବରେ ଗଡ଼ିବ ନାହିଁ, କ'ଣ ଘସି ହେଇକା ଚାଲିବ ଗାଡ଼ି, ଇନ୍ଧନ ଅଧିକ ଖର୍ଚ୍ଚ ହେବ। ତେଣୁ କରିକି ଗୋଟେ ଗାଡ଼ି ଆମେ ଚଲାଇଲା ବେଳେ ଲକ୍ଷ୍ୟ କରିବା କି ଗାଡ଼ିର ଇଞ୍ଜିନ୍ ଠିକ୍ ଅଛି କି ନାହିଁ, ପାଖ ଆଖକୁ ଯାଉଥିଲେ ଗାଡ଼ି ମଟର ୟୁଜ୍ କରିବାନି, ସାଇକେଲରେ ଯିବା, ଚାଲିକି ଯିବା, ଅଯଥା ଗାଡ଼ିକୁ ଷ୍ଟାର୍ଟରେ ରଖିବା ନାହିଁ, ଯେତେବେଳେ ସାଙ୍ଗସାଥି ବାଟରେ ଦେଖାଉଛନ୍ତି କି କିଛି ଜିନିଷପତ୍ର କିଣିବାର ଅଛି, ଷ୍ଟାର୍ଟ ବନ୍ଦ କରିକି ଯାଇକି ଓହ୍ଲାଇକି କିଣିକି ଆଣିବା କଥା। ରୋଷେଇ କଲାବେଳେ ମଧ୍ୟ ଆମେ ଯେଉଁ ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ ଗ୍ୟାସ୍ ଯୁକ୍ତ ଟାଙ୍କି ବ୍ୟବହାର କରୁଛନ୍ତି, ସେଥିରେ ଯେଉଁ ପେଟ୍ରୋଲିୟମ ଥାଉଛି, ଆମେ ଯଦି ଗ୍ୟାସ୍ଟାକୁ ଅଯଥାରେ ଜାଳିବା କି ଅଧିକା ହାଇ ରେଗୁଲେଟରକୁ ମୋଡ଼ି ଦେଇକି ଆମେ ଗ୍ୟାସ୍ଟାକୁ ଚଲାଇବା, ଅଧିକ ଯେମିତି ଜଲ୍ଦି ଜଲ୍ଦି ରୋଷେଇ ହୋଇଯିବ, ଯେଉଁଟାକି ଖରାପ, ଅଧିକ ଅଧିକ ଆମର ଯେଉଁ ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ ଯେଉଁଟା ଥାଏ ସେଇଟା ସରିବ, ତା ସହିତ ଅଧିକ ଗ୍ୟାସ୍ ମଧ୍ୟ ନିର୍ଗତ ହେବ, ଯେଉଁଟାକି ବାୟୁମଣ୍ଡଳ ପାଇଁ ମଧ୍ୟ ବହୁତ କ୍ଷତିକାରକ। ତାହେଲେ ଏହିସବୁ କଲେ ଯାଇକି ଆମେ ଜୀବାଶ୍ମ ଇନ୍ଧନର ରକ୍ଷା କରିପାରିବା। ଆଉ ଜୀବାଶ୍ମ ଇନ୍ଧନ ହେଉଛି, ପୁଣି ଥରେ କହି ରଖୁଛି, ଯେଉଁଟାକି ହେଉଛି ଲିମିଟେଡ଼୍ ଆମାଉଣ୍ଟର ଅଛି, ଯେଉଁଟାକି ତିଆରି ହେବା ପାଇଁ ବହୁତ ବର୍ଷ ଲାଗିଯିବ, ଥରେ ସରିଗଲା ମାନେ ଆଉ ତାକୁ ଆମେ ପାଇବା ନାହିଁ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ, ଯେଉଁଟାରେ କି ଆମ ମାନବ ସମାଜ ତଳକୁ ଥିବ ନଥିବ କିଛି ବି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ତାହେଲେ ଏ ବିଷୟଟିରୁ ତୁମେ କ'ଣ କ'ଣ ସବୁ ଶିଖିଲ, ଆମେ କେମିତି ଶକ୍ତି ସଙ୍କଟ ବିଷୟରେ ଜାଣିଲେ, ପାରମ୍ପରିକ ଶକ୍ତିର ଉତ୍ସ କ'ଣ ଜାଣିଲେ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କ'ଣ ଜାଣିଲେ, ଠିକ୍ ଅଛି, କେମିତି ଅଙ୍ଗାରୀ ଭବନ ହେଉଛି, ଅନ୍ତର୍ଦ୍ଧମ ପାତନ କେମିତି ହେଉଛି, ଜୀବାଶ୍ମ ଇନ୍ଧନ ବିଷୟରେ ଜାଣିଲେ, କୋଇଲା ଖଣି ଏସବୁ ବିଷୟରେ, କଳା ହୀରା କ'ଣ, ସ୍ତରୀୟ ଶିଳା କ'ଣ, କେମିତି ତୈଳ ବିଶୋଧନାଗାରରେ କରାଯାଉଛି, ସମ୍ପିଡ଼ନ କ'ଣ, ସବୁଜ କୋଠରୀ ପ୍ରଭାବ ପଡ଼ୁଛି କେମିତିଆ, ଏସବୁ ବିଷୟରେ ବହୁତ କଥା ଆମେ ଜାଣିଲେ, କିଭଳି ଜୀବାଶ୍ମ ଇନ୍ଧନକୁ ବଞ୍ଚାଇ ରଖିବା ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। ଯେଉଁ ସାଙ୍ଗମାନେ ବିଷୟଟି ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।